ସମସ୍ତଙ୍କୁ ଜୁହାର ନମସ୍କାର ସମସ୍ତଙ୍କୁ ମୟୂରଭଞ୍ଜର ବଡ଼ ପର୍ବ ଗଣପର୍ବ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆମର ପରମ୍ପରା ଐତିହ୍ୟକୁ ବଜାଇ ରଖି ଏ ପର୍ବ ଆମେ ସମସ୍ତେ ପାଳନ କରୁଛୁ ଏବଂ ସମସ୍ତଙ୍କୁ ବହୁତ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ଏହି ପର୍ବରେ ଜଣାଉଛି ଯେ ସମସ୍ତେ ଭଗବାନ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା ହେଉ ଏବଂ ଏ ବର୍ଷଟି ବହୁତ ଖୁସିରେ ଏବଂ ସୁଖରେ ଅତିବାହିତ ହେଉ।